Hello friends, welcome to Om and Shri vlog. ଚେନ୍ନାଇରେ ଏବେ ବହୁତ ବର୍ଷା ହେଉଛି, ବାତ୍ୟା ଅଛି। ଏବେ ଆମ ଘରୁ ଆମେ ଯାତ୍ରା ଆରମ୍ଭ କଲେ। ଦେଖିବା, 2 ଦିନ ଭିତରେ ଜୋର ବର୍ଷା ହେଇ ଯିବା ପରେ ଏବେ ଦେଖିବା ବର୍ତ୍ତମାନ ରାସ୍ତାରେ, ଆପାର୍ଟମେଣ୍ଟରେ, ଆମ ମହାଲକ୍ଷ୍ମୀ ଏନକ୍ଲେଭରେ କେମିତି ପାଣି ଜମିଛି। ଜଷ୍ଟ ଗ୍ୟାରେଜ ହେରିକାରେ ଗ୍ୟାରେଜ। ଫୁଲ୍ ପାଣି। Like, comment, share and subscribe please. ଆଉ ଦେଖନ୍ତୁ କେତେ ପାଣି ଅଛି। ଦେଖନ୍ତୁ। କାର୍। ରାତିରେ ଏଇସବୁ କାର୍ର ଅଧା ପାଣି ବୁଡ଼ି ଯାଇଥିଲା। ଅଧା ଚକା। ଅଧା ଚକା ବୁଡ଼ି ଯାଇଥିଲା। ଆଉ ଏବେ ଏଠି ଆମ ଆପାର୍ଟମେଣ୍ଟରୁ ବାହାରିକି ଗଲା ପରେ ଆମ ସୋସାଇଟି ଚାରିପଟେ ପାଣି ଭର୍ତ୍ତି ହେଇଯାଇଛି। ବହୁତ ଜୋର ପାଣି ଆସୁଥିଲା। ନିଚାଙ୍ଗ। ତଳେ ପୁରା ଆଣ୍ଠିଏ ପାଣି ଅଛି। ଗଲାକାଲି ଲ୍ୟାଣ୍ଡଫଲ୍ ହେଇଥିଲା ଚେନ୍ନାଇରେ। ଚେନ୍ନାଇରେ ସବୁ ଜାଗାରେ ଆପଣ ଆଗରୁ ଭିଡ଼ିଓ ସବୁ ଦେଖିଥିବେ, କାର୍ ଗାଡ଼ି ସବୁ କେମିତି ବର୍ଷା ପାଣିରେ ଭାସି ଭାସି ଯାଉଥିଲେ। ଏବେ ଆମ ଏବେ ପାଣି ଆମେ ଯାଉଛେ ଆଣିତେ, ପାଣି ଆଣିବାକୁ ଯାଉଛେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କାର୍ ରଖାଯାଏ, ଏ ବ୍ଲକ୍ ସବୁ ବୁଡ଼ି ଯାଇଛି। ଏଇଠି ଗୋଟେ ବାଇକ୍ କିଛି ଗଡ଼ି ପଡ଼ିଛି। ଆଉ ଏଠି ଆମକୁ ବାହାରକୁ ପାଣି ଆଣିବା ପାଇଁ ଆଣିବା। ଆଉ ଏଇନା ଲୋକମାନେ ଯାଉଛନ୍ତି ସବୁ ପାଣି ଲୋକମାନେ ସାଇକେଲରେ ପାଣି ଡ୍ରମ୍ ନେଇକି ନେଇ ଆସିବେ, ପାଣି ଆଣିବାକୁ ଯାଉଛନ୍ତି। ଆଣିବାକୁ ଯାଉଛନ୍ତି। ଆଉ ଗେଟ୍ ସାମ୍ନାରେ। ଆଉ ଆମେ ଯାଉଛେ ପଛ ପଛେ, ତାଙ୍କ ପଛରେ ବାହାରକୁ। ଏଠି 2 ଦିନ ହେଲା ଇଲେକ୍ଟ୍ରି ନାହିଁ, କିଛି କନେକ୍ସନ୍ ନାହିଁ। ଇଏ ଆମ ପାପା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି ନିଜ ମୁହଁ, କାହିଁକି ନା ଲୋକଙ୍କ ଗାଡ଼ି ଏଠି ବୁଡ଼ି ଯାଇଛି, ଆମ ବାଇକ୍ ଆମେ ପାଉନୁ। ଏଇପଟେ ଆମେ ବର୍ତ୍ତମାନ ରାସ୍ତା ଉପରକୁ ଉଠି ଆସିଲୁଣି। ଦେଖ କେତେ ଆମେ ଆମ ଗେଟ୍ ପାରି ଯିବୁ। କେତେ ଜୋର ପାଣି ଆସୁଛି। ବାହାରକୁ ଆମେ ଯାଉଛୁ ଖାଦ୍ୟ ଏବଂ ପାଣି ସନ୍ଧାନରେ। ଆଉ ଆମେ ବର୍ତ୍ତମାନ ରାସ୍ତାରେ, ବର୍ତ୍ତମାନ ଆମ ଆପାର୍ଟମେଣ୍ଟରୁ ବାହାରି ଆସିଲୁ, ଆମ ସୋସାଇଟିରୁ ବାହାରକୁ ଆସିଲୁ, ରାସ୍ତାରେ ଛିଡ଼ା ହେଇଛୁ। ଯେଉଁ ରାସ୍ତାରେ ପାଣି ପ୍ରବଳ ବେଗରେ ଯାଉଛି। ଦେଖନ୍ତୁ। ଗୋଟେ ପଟରେ ଲେକ୍ ଖୋଲା ହେଇଯାଇଛି, ଲେକ୍ ଖୋଲା ଯାଇଛି ବୋଲି ଏକ୍ସେସ୍ ୱାଟର ଫ୍ଲୋ ଚାଲିଛି। ତଳେ ଏତେ ପାଣି ହେଇକି ବି ଆମ ପାଖରେ ପିଇବା ପାଇଁ ପାଣି ନାହିଁ। ଇଣ୍ଟରେଷ୍ଟିଂ ନାଇଁ? It is very interesting, ହେ? Yes. Everywhere water is there, but no drinking water. All are gutter water. சொல்லுங்க, சொல்லுங்க। ଆଉ ଦେଖନ୍ତୁ ଏବେ, ଆଉ ଆଗକୁ ଦେଖନ୍ତୁ କେତେ ସବୁ, କେତେ ଜୋର ପାଣି ଆସୁଛନ୍ତି। ଟିକେ ମାନେ ଟିକେ ଭଲସେ କହିବା ତାଙ୍କ ନା ଆଉ ଆପଣମାନେ ଯିବେନି। ଯଦି ଆହୁରି ଅନ୍ୟ କିଛି ନୂତନ ଭିଡ଼ିଓ ଦେଖିବାକୁ ଚାହିଁବେ, ଆହୁରି ଦେଖେଇବୁ। ଏଇଟା ଏଇ ବାଇକ୍ଟା ହେଉଛି